ଖାଲି ଆଙ୍କିଟା ବାହାର କରିଦେଇଛି ସେଠିକି ଗଲା ଭାଣିଛି ଡାକିଲା ବେଳକୁ ଆଡ଼େ ଅଧେ ନାଗିଗଲାଣି ମୁଁ ପଶିବାକୁ ଇଏ କଣ ମୋତେ ମାଡ଼ି ବସିଲି ଡରିବାକୁ ଘରକୁ ଆସିନଥିଲା ସେ ଆସ୍ତେ ଆସ୍ତେ ଆଉଥିଲା ମୁଁ ଟିଭିଟା ବି ନେଇପାରିଥାନ୍ତି ଟିଭିଟା ନେଇଯାଇଥାନ୍ତି କଣ୍ଟି ଲାଗିଲାନି ଯେହେତୁ हाँ हाँ रात 2:30 तू शोता तू शोता समझ शोता बुद्धिमान कम कर गैस टांगे नहीं ଆପଣ ସେକର ଘର କ'ଣ ଅସୁବିଧା କ'ଣ ଅଛି ସେକର ଘର बहुत ଆସ୍ତେ ଆସ୍ତେ ତାର ସବୁ ଖବର କାଠ ତଳେ ରୁହନ୍ତୁ ଆଲମିରା ଥିଲା ଆଜ୍ଞା ଭିତରକୁ ପଳେଇ ଆସନ୍ତୁ କାନ୍ଥଟା ଇଏ ହେଇଛି ନା ଆଲମିରା ଏଠି ଗୋଟେ ଖଟ ଥିଲା ଇଏ ଖଟ ଆଉ ଏଇ ଅମାର ପଟା ହେରିକା ଥୁଆ ହେଇକି ତା ତଳେ କାଗଜ ପତ୍ର ଲୁଗା ପଟା ସବୁ ଥୁଆ ହେଇଥିଲା ଏଇ ବାସନ କୁସନ ଏଇ ଯେଉଁ କାଚ ଜିନିଷ ଆଲମିରା ଦେହରେ ଇଏ ହେଇଥିଲା ଇଏ ସବୁ ଯାଉ ତାୱା ଫାୱା ଇଏ କାଚ ଫାଚ ଏଇଗୁଡ଼ା ସବୁ आलमीरा टोटल जो जाई ହଁ କାଠ ଆଲମିରା ଗୋଡ଼ଟା ଭାଙ୍ଗି ଯାଇଥିଲା ସେ ଥିଲା ଭଲ ତା ଦେହରେ ଜିନିଷ ଆମର କାଚ ଜିନିଷ ଖୋପ ଇଏ माने गाड़ी से भी ताको ये पूरा काठ सब जाक काठ जଳି गला से गाड़ी जଳି ସେଇଠି ପଡ଼ିଛି ସେଇଠି ନିଆଁ ଲାଗିଛି ଭାଗବତ